ଭୁବନେଶ୍ୱରରେ ରାଜ୍ୟ ଏବଂ ଜିଲ୍ଲାର ନେତୃତ୍ୱମାନଙ୍କୁ ନେଇକି ଏକ ମିଟିଂ କରାଯାଇଥିଲା ପ୍ରଭାତ ସାର୍ଙ୍କ ନେତୃତ୍ୱରେ ଏବଂ ସେଇ ମିଟିଂରେ ଡିସିସନ୍ ନିଆହେଲା ଯେ ଆସନ୍ତା 10 ତାରିଖରୁ 15 ତାରିଖ ଆମେ କଳା ବ୍ୟାଜ୍ ପରିଧାନ କରିବା ଏବଂ ସେ କଳା ବ୍ୟାଜ୍ର ଫଟୋ ଗୁଡ଼ିକ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପାଣ୍ଡିଆନ ସାର୍, ମାନ୍ୟବର ପ୍ରଣବ ପ୍ରକାଶ ଦାସ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ ସମସ୍ତଙ୍କର ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ପୋଷ୍ଟ କରିବେ ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ। ଦ୍ୱିତୀୟ କଥା ହେଲା, ଆମେ ତିନୋଟି ଆର୍ ଡି ସି ଅଫିସ ଆସନ୍ତା 17, 19 ଏବଂ 21 ତାରିଖରେ ସବୁ ପିଲାମାନଙ୍କୁ ନେଇ ଭେଟି ଆମେ ତାଙ୍କୁ ମେମୋରାଣ୍ଡମ୍ ଦେବା। 17 ତାରିଖରେ ବ୍ରହ୍ମପୁର, 19 ତାରିଖରେ ସମ୍ବଲପୁର, 21 ତାରିଖରେ କଟକ। ଏବଂ ସେଇ ଯେଉଁ ଆମେ ଆର୍ ଡି ସି ଅଫିସକୁ ଯିବା, ଯେଉଁ ଆନ୍ଦୋଳନ କରିବା, ଯେଉଁ ମେମୋରାଣ୍ଡମ୍ ଦେବା, ସେଇଥିରେ ଆମର ଗୋଟିଏ ଲିଷ୍ଟ ତିଆରି ଯିବ, ଯେଉଁଟା ସରକାର ଆମକୁ ମାଗିଛନ୍ତି। ସେଇ ଲିଷ୍ଟଟି କ'ଣ କରାଯିବ ନା, ଯେଉଁମାନେ ରାଲିରେ ଯୋଗ ଦେବେ ସେମାନଙ୍କର ନେମ୍, ଡେଜିଗ୍ନେସନ୍, କେଉଁ ଅଫିସ ଏବଂ ମୋବାଇଲ ନମ୍ବର ଏବଂ ଡିପାର୍ଟମେଣ୍ଟ ସବୁ ରହିବ ତା ଦେହରେ। ସେଇ ଲିଷ୍ଟଟା ଆମେ ସରକାରଙ୍କୁ ଦେବା। ତ ତା ଫଳରେ କ'ଣ ହେବ ନା, ଯେଉଁମାନେ ଏଇଥିରେ ଅସହଯୋଗ କରିବେ ସେମାନଙ୍କ ନାମ ସରକାରଙ୍କୁ ଦିଆଯିବ ନାହିଁ, ଯେଉଁଟାକି ସରକାର ଆମକୁ ମାଗିଛନ୍ତି ଏବଂ ସେଇ ଲିଷ୍ଟ ଅନୁସାରେ ସେଇମାନଙ୍କ ଚାକିରି ଉପରେ ସରକାର ଚିନ୍ତା କରିବେ ବୋଲି ଆମକୁ କୁହାଯାଇଛି। ତାପରେ ଆମେ ମେମୋରାଣ୍ଡମ୍ ଦେଇସାରିଲା ପରେ ତିନୋଟି ଯାକ ଆର୍ ଡି ସି ଅଫିସକୁ ଆସନ୍ତା 31 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଦରଦୀ ବନ୍ଧୁ ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନକୁ ଭେଟିବା ପାଇଁ ଯିବା ଏବଂ ସେଇଠି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମର ଦୁଃଖ ଜଣାଇବା ଯେ ଓଡ଼ିଶାରେ ଏଇ ଯେଉଁ କ୍ରୀତଦାସ ପ୍ରଥା ଚାଲିଛି, ଏହାକୁ ତୁରନ୍ତ ମୂଳୋତ୍ପାଟନ କରନ୍ତୁ ଏବଂ ଏହି କ୍ରୀତଦାସ ପ୍ରଥା ଅଧୀନରେ ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।